ଯେ ନବୀନ ବାବୁ ହିଁ ମୋତେ ସୁଯୋଗ ଦେଇଥିଲେ, ଇଣ୍ଟରଭ୍ୟୁ କରିକି ମୋତେ ରିକ୍ରୁଟ୍ କରି ନେଇଥିଲେ। ମୋତେ ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀ ଦେଇଛନ୍ତି। ତିନିଥର ଏମଏଲଏ କରିଛନ୍ତି, ମନ୍ତ୍ରୀ ପଦ ଦେଇଛନ୍ତି, ଜେନେରାଲ ସେକ୍ରେଟାରୀ ବି କରିଛନ୍ତି, ବ୍ୟାଙ୍କର ପ୍ରେସିଡେଣ୍ଟ ବି କରିଛନ୍ତି। ଏ କଥା ବି ମିଛ ନୁହଁ। ମୁଁ କେବେ ଅନୀତି, ଦୁର୍ନୀତି, ବିଶ୍ୱାସଘାତକତା, କୃତଘ୍ନ ଆଉ ପଛଆଡ଼ୁ ଷ୍ଟାବିଂ କରିବା ମୋ ବାପା ମୋତେ ଶିଖେଇ ନାହାନ୍ତି। ମୁଁ କେବେ ଭୁଲ କରିନି। ଆଜି ବି ଆଜି ଖୋଲିକି କହୁଛି, ସେ ତଳରେ ଥିଲାବେଳେ ମଧ୍ୟ କେବେ ସେ ଭୁଲ କରିନାହିଁ, କରିବି ନାହିଁ। ଆଜି ତାଙ୍କର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଯେଉଁ ସୁଯୋଗ ଆଜି ସର୍ବଭାରତରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସୁଯୋଗ ମିଳିଛି, ତାକୁ ବି ମୁଁ କେବେ ଭୁଲି ପାରିବି ନାହିଁ ଯେ ପ୍ରଧାନମନ୍ତ୍ରୀ ଭଳିଆ ନେତୃତ୍ୱ ପାଖରେ ଆଜି ନ୍ୟାସନାଲ୍ ଲେଭେଲରେ ଯେଉଁ ପରିଚୟ ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଜେପି ପାର୍ଟିର ସମସ୍ତ ନେତୃବୃନ୍ଦଙ୍କୁ ଆଉ ପ୍ରଭୁ ଜଗନ୍ନାଥ, ଲିଙ୍ଗରାଜ, ମା ସଙ୍କଟ ତାରିଣୀ, ମା ବିରଜାଙ୍କୁ ଆଉ ଅନ୍ୟ ଦେବତାମାନଙ୍କୁ, ଦେବୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେଉଁ ଓଡ଼ିଶାବାସୀଙ୍କର ଶ୍ରଦ୍ଧା ସ୍ନେହରେ ମୁଁ ପ୍ରକୃତରେ ଶବ୍ଦ ପ୍ରକାଶ କରିପାରୁନି ଯେ ସେ କଥାରେ ଏତେ ବିଶ୍ୱାସ ଥିଲା, ଲୋକ ଯେଉଁଠି ଗଲେ ଲେଖା ଛିଡ଼େଇ ଦେବା ଭାଇନା, ଏ କଥା କହୁଥିଲେ, ପ୍ରକୃତରେ ପୂରଣ କରିଦେଲେ। ଏ ବାଣୀ କାହାର? ଏ ବାଣୀ ଜଗନ୍ନାଥଙ୍କର ଥିଲା, ଏ ବାଣୀ ଲିଙ୍ଗରାଜଙ୍କର ଥିଲା, ଏ ବାଣୀ ସରସ୍ୱତୀଙ୍କର ଥିଲା, ଏ ବାଣୀ ଭୁବନେଶ୍ୱରୀଙ୍କର ଥିଲା, ଏ ବାଣୀ ମହାଲକ୍ଷ୍ମୀଙ୍କର ଥିଲା, ଏ ବାଣୀ ବିମଳାଙ୍କର ଥିଲା। ଆଜି ଲେଖା ଛିଡ଼ିଲା, ଓଡ଼ିଶା ମୁକ୍ତି ହେଲା, ସ୍ୱାଧୀନ ପାଇଲେ। କ୍ରୀତଦାସ ଦାସତ୍ୱରୁ ରାଜନୀତି ବ୍ୟବସ୍ଥା, ରାଜନୀତି, ଗଣତନ୍ତ୍ର ତଥା ଲୋକମାନେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ମୁକ୍ତି ପାଇଲେ। ତାଠୁ ମାନେ ଶବ୍ଦ ପାଉନି ଏକ୍ସପ୍ରେସ୍ କରିବା ପାଇଁ ଯେ କେଉଁ ଆକାରରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଆଉ କେଉଁ ଆକାରରେ ତାଙ୍କ ପାଖରେ କି କାମ କଲେ ପ୍ରଭୁ ଏ ଋଣରୁ ମୁକ୍ତି କରିବେ, ମୁଁ ବି ଜାଣିପାରେନି। ଆଶା କରୁଛି ପ୍ରଭୁ ଦିଗ୍ଦର୍ଶନ ଦେବେ, ଓଡ଼ିଶାବାସୀ ସହଯୋଗ କରିବେ। ନିଶ୍ଚୟ ଆଗାମୀ ଦିନରେ ସେ ଗଞ୍ଜାମ ଜିଲ୍ଲାରେ ଯେଉଁ କଥା ବିଜୁ ଜନତା ଦଳର ଦୁର୍ଗ ବୋଲି କହୁଥିଲେ, ଆଜି ସେ ଦୁର୍ଗ ନାହିଁ। ମୁଁ ପ୍ରଥମରୁ କହିଥିଲି, ଯେଉଁଠି ନୀତି ନାହିଁ, ନିୟତ ନାହିଁ, ନେତା ଠିକ୍ ନୁହନ୍ତି, ସେ ଦଳ କେବେ ତିଷ୍ଠିବ ନାହିଁ। ଆଜି ପ୍ରମାଣ ହେଇସାରିଛି। ଆପଣଙ୍କୁ ବିଜେଡି ନେତା ଗଞ୍ଜାମରେ ବିଜେଡି ବିଜେପିର ନେତା ହିରୋ କୁହାଯାଉଛି ଏବେ। ଅହଙ୍କାର, ଗର୍ବ, ବିଶ୍ୱାସଘାତକତାରେ ରାଜନୀତି ହୁଏନି। ସରଳତା, ଶିଷ୍ଟାଚାର, ସଂସ୍କାର ଭିତରେ, ନୀତି ଭିତରେ ରାଜନୀତି ହୁଏ। ଏ ପ୍ରମାଣ ଆଜି ଓଡ଼ିଶାବାସୀ ମୋ ଉପରେ ଭରସା କରି ଯେଉଁ ପ୍ରମାଣ କରିଛନ୍ତି, ସମସ୍ତେ ଶିଖନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବି କହୁଛି ଯେ ମନରେ ବି ପ୍ରଶ୍ନ ରହିଛି, ଏ ସତ୍ୟ ବହିଷ୍କାର, ସତ୍ୟ ପଛରେ ରହସ୍ୟ କ'ଣ? ପ୍ରଧାନମନ୍ତ୍ରୀ ଅନୁମତି ଦେଲେ, ଯେହେତୁ ମୁଁ ତାଙ୍କର ଦଳର ସଦସ୍ୟ ଓ ନିର୍ବାଚିତ ପ୍ରତିନିଧି, ପ୍ରଧାନମନ୍ତ୍ରୀ ଅନୁମତି ଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଗୋଟେ ଥର ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ ଚାହୁଁଛି। ମାନେ ଏବେ ବି ଚାହୁଁଛନ୍ତି? ଏବେ ବି କାହିଁ ଚାହୁଁଛନ୍ତି ଚାହିଁବେନି? ନବୀନ ପଟ୍ଟନାୟକଙ୍କୁ ଦେଖା What is କରିବା wrong with ଆଚ୍ଛା। What is wrong with? He is a person who recruited me. Sir, କିଛି କିଛି ପ୍ରଶ୍ନ ଅଛି ଲୁକାଇ ବୋଧେ ଦେବାର ମନରେ ନାହିଁ। ପଚାରିବେ। ସାର୍, କିଛି ହଁ, ପ୍ରଶ୍ନ ଅଛି ବୋଧେ ମନରେ? What is wrong with? Sir, କିଛି ପ୍ରଶ୍ନ ଅଛି ବୋଧେ? ସେଇଟା ତ ବିଲିୟନ ଡଲାର କୋଶ୍ଚିନ୍ଟା between he and me now.